କରୋନାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଓଡ଼ିଶାରେ କରୋନା ଆସିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସମସ୍ତେ ମାସ୍କ ପିନ୍ଧି ଯାତାୟତ କରୁଛନ୍ତି। ଏନେଇ ମାସ୍କ ଓ ସାନିଟାଇଜର ପାଇଁ ବିଭିନ୍ନ କ୍ଲିନିକରେ ଲୋକଙ୍କୁ ଭିଡ଼ ଜମୁଛି। ହେଲେ ବର୍ତ୍ତମାନର ପରିସ୍ଥିତିରେ କେଉଁଠି ମାସ୍କ ମିଳୁଛି ତ ଆଉ କେଉଁଠି ମିଳୁନାହିଁ, ଫଳରେ ନିରାଶ ହୋଇ ଫେରୁଛନ୍ତି ଲୋକେ। ମାସ୍କର କଳାବଜାରୀ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଟଙ୍କା ନେଣଦେଣ ସମୟରେ ସାମାନ୍ୟ ଅସାବଧାନତା ଅବଲମ୍ବନ କରୁଛନ୍ତି ଲୋକେ। ଏଥିପାଇଁ ସେଭଳି ଗ୍ଲୋଭ୍ସ ପିନ୍ଧି ନେଣଦେଣ ବ୍ୟବସ୍ଥା ଥିଲେ ମଧ୍ୟ ଲୋକେ ଏଥିରୁ ନିବୃତ୍ତି ରହିଛନ୍ତି। ହାଟ ବଜାରରେ ପ୍ରବଳ ଲୋକଙ୍କ ଗହଳିରେ ଲୋକେ ଏହି ନିୟମ ମାନିବାକୁ ରାଜି ହେଉନାହାନ୍ତି। କରୋନା ପାଇଁ ସଚେତନତା ଏକମାତ୍ର ବାର୍ତ୍ତା ଥିଲେ ମଧ୍ୟ ଏହାକୁ କରିବାରେ ଅସମର୍ଥ ହେଉଛନ୍ତି। ବ୍ୟସ୍ତ ବହୁଳ ଲୋକଙ୍କ ପାଇଁ ସରକାର ସେହିଭଳି କିଛି ବ୍ୟବସ୍ଥା କଲେ କରୋନାରୁ ମୁକ୍ତି ମିଳନ୍ତା ବୋଲି କୁହାଯାଉଛି। ହଁ, ଆମେ ମାସ୍କ ପିନ୍ଧୁଛୁ, ଅନ୍ୟମାନଙ୍କୁ ମଧ୍ୟ କହୁଛୁ ପୁନଃ ପିନ୍ଧିବା ପାଇଁ, ଆଉ ହାତ ଧୋଇବା ପାଇଁ, ହାତ ପୁଣି ସାନିଟାଇଜର ହାତ ବ୍ୟବହାର କରିବା ପାଇଁ। ଏଇଟା ମାନେ ଆମେ ନିଜ ପାଇଁ କିଣୁଛୁ, ଏମିତି ତ ମାନେ ବିକିବା ପାଇଁ ନୁହେଁ, ଆମେ ନିଜେ କରିଛୁ, ଆମେ ଓନ୍ ହାତରେ ଅଛି ତ କରିଛୁ। ସଚେତନତା ବହୁତ ପରିମାଣରେ ବୃଦ୍ଧି ପାଇଛି, ତ ମାର୍କେଟରେ ମାସ୍କ ବି ନାହିଁ, ସାନିଟାଇଜର ବି ନାହିଁ। ନାହିଁ, ବର୍ତ୍ତମାନ ଠିକ୍ ଅଛି, ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ କିଣାକିଣି କରୁଛନ୍ତି। ଆମେ ବି ଆସୁଛୁ ଲୋକଙ୍କଠୁ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ନାହିଁ, ଭୟଭୀତ ନାହିଁ, ନିଜେ ସତର୍କ ରହିବାକୁ ପଡ଼ିବ। ଆଉ କ'ଣ ଭୟଭୀତ ହେଲେ ଆଉ ତ ଚଳିବନି ନା, ଯେତିକି ଆମେ ସତର୍କ ରହିବା କଥା ରହିବା। ଆଉ କ'ଣ ନିହାତି ଜରୁରୀ, ମାସ୍କ ଲଗେଇବା ନିହାତି ଜରୁରୀ, ମାସ୍କ ଦରକାର ଆଉ ସାନିଟାଇଜର ନିହାତି ଦରକାର। ଆମେ ତ ସବୁବେଳେ ବାହାରେ ବୁଲିକି ଡ୍ୟୁଟି କରୁଛୁ, କ'ଣ କହୁଛନ୍ତି 8 ଦିନ ହେଲା ସରିଯାଇଛି, 8 ଦିନ ପୂର୍ବରୁ ତ କରୋନା ନଥିଲା ନା। ସାନିଟାଇଜର ଆକ୍ଚୁଆଲି 10 ଦିନ ହେଲା ସରିଗଲାଣି, ମାସ୍କ ତ 2-3 ଦିନ ହେଲା, ବହୁତ 50-60 ପିସ୍ ମାସ୍କ ଆସୁଛି, ବହୁତ ଜଲ୍ଦି ସରିଯାଉଛି। ଆଜି ତ ଆମ ପାଖରେ ଟୋଟାଲ ହିଁ ଷ୍ଟକ୍ ନାହିଁ, ମିଳୁନି ବାହାରେ, ପଇସା ଦେଲେ ମିଳୁନି ବାହାରେ। ସାଧାରଣତଃ ମେନ୍ କଥା ହେଉଛି ଆପଣ ସଚେତନତାଟା ରକ୍ଷା କରିବେ, ମାସ୍କ ପିନ୍ଧିବେ, ବାରମ୍ବାର ହାତ ସାବୁନରେ ଧୋଇବେ, ସାନିଟାଇଜର ଧୋଇବେ, ଯାହା ଆଭେଲେବୁଲ ଅଛି। ଷ୍ଟକ୍ ତ ନାହିଁ, ସୋ ସରି ହେଇଛି, ଷ୍ଟକ୍ ମାସ୍କ ସାନିଟାଇଜର ମିଳୁନି ବର୍ତ୍ତମାନ କିଛି। ଆଉ ସେମିତି ରେଟ୍ ତ ଫିକ୍ସ ସେମିତି ନାହିଁ, ସେମିତି ସେ 120 ବହୁତ ଲୋକ ଏବେ ମାସ୍କ ନେଉଛନ୍ତି ନା, ସେ ମିଳୁନାହିଁ ଏଠି। ମୁଁ ଆଜି ପଚାରିଥିଲି ମାସ୍କ ଅଛି, ସେ କହିଲେ ହଁ, ତା'ପରେ ପୁଣି କ'ଣ କହିଲେ ନାହିଁ, ମୁଁ କହିଲି ବିଲ୍ ଦେବ ନା ନାହିଁ। କରୋନାକୁ ଚାହିଁକିରି ବ୍ୟବସାୟ ମାନ୍ଦା ପଡ଼ିନି, ଲୋକମାନେ ଆଜିଠାରୁ ମାନ୍ଦା ପଡ଼ିବ, ଯେ କି କାଲି ମାର୍କେଟ ବନ୍ଦ ହେବ ବୋଲି ଘୋଷଣା ହୋଇଛି। ଭିଡ଼ିଓ ଜର୍ନାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିର୍ମୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।